नमस्कार दर्शक बंधु, ओडिशा राज्य मुक्त विश्वविद्यालय संबलपुर तरफ आपण मान समस्त को स्वागत एवं अभिनंदन करुछि। आमे माने समस्ते गोटे डिफिकल्ट टाइम भितरे अतिक्रम करुछे, विशेष करी कॉलेज एवं यूनिवर्सिटी रो स्टूडेंट माने बा जो माने यूथ सेवानक पाई एटा गोटे आहुरी बड़ डिफिकल्ट टाइम। कॉलेज एवं यूनिवर्सिटी सब लॉकडाउन जो बंद अच्छी एवं प्राय पढ़ा पढ़ी परीक्षा एगुड़ा सब मार्च मासरु बाधा प्राप्त होई एवं से परिप्रेक्षी रे आज मु आपण मानकु ओडिशा राज्य मुक्त विश्वविद्यालय रे शिक्षादान पद्धति एवं आमर जो एडमिशन प्रोसेस आरंभ हेची तार विषय रे किछ कहबा पाई आछि। एवं मोर दृढ़ विश्वास जे जदि आपण माने भल भावरे ए वीडियो को देखिबे निश्चित भावरे आग्रह प्रकाश करिबे एवं मनरे गोटे कॉन्फिडेंस आसीबो जे शिक्षा बा विश्वविद्यालय वर्तमान भी चालीची एवं खूब भल भावरे चालीची। आमर जो आरंभ कली जे जुलाई 2020 शिक्षा वर्षरु 2020 एवं 2021 पाई एडमिशन प्रोसेस आमे आरंभ करिछु। बहु चिंता करके ताको आरंभ करा जायछि जे पिला माने वर्तमान घरे समस्ते अछन्ति, अधिकांश पिला के रिजल्ट मध्य बाहरी नै। मु जानिछि प्लस 2 रिजल्ट खूब शीघ्र बाहरिबो, प्लस 3 पिला मानकर रिजल्ट मध्य बाहरिबार अछि एवं जो माने स्नातकोत्तर परीक्षा देछन्ति बा पीजी परीक्षा देछन्ति सेमानकर रिजल्ट मध्य बाहरिबो। तेणु आगरु एडमिशन प्रोसेस आरंभ करिवार उद्देश्य कोन सेटा आपन मानक मनरे मध्य प्रश्न आसी पारे। तबे एठी मु प्रथमरु कहि दो अपन चाहे जे ए जो एडमिशन प्रोसेस आमे फर्स्ट जुलाई रु आरंभ करिचु एटा दीर्घ दिन धरि चालबो एवं आपण मानकर जो रिजल्ट प्लस 2 रिजल्ट हो बा प्लस 3 रिजल्ट हो बा पीजी रिजल्ट हो एगुडा को सब बाहरिबा पर्यंत एडमिशन प्रोसेस अव्याहत रहइबो। सो प्रथमरु समस्त को निश्चित करिया पय चाहे जे एडमिशन जदियो प्रथमरु आरंभ होईछि प्रोबेबिलिटी फर्स्ट यूनिवर्सिटी ओडिशा रो जे कि स्नातक स्नातकोत्तर ता छड़ा पीजी डिप्लोमा डिप्लोमा सर्टिफिकेट ए सब कोर्स रो एडमिशन प्रक्रिया आरंभ करिछि सेटा अन्य सब यूनिवर्सिटी रो रिजल्ट बाहरिबा पर्यंत एवं तांकर एडमिशन प्रोसेस सरिबा पर्यंत चालू रखा जीवो। तो पिला माने निश्चिंत रहंतु बा व्यस्त होवार कोनोसी आवश्यकता नाही। द्वितीय जिनस मु कहिया पय चाहे जे आमे गोटे मुक्त विश्वविद्यालय माने कोन बुझु एवं आमे काहे कि मुक्त विश्वविद्यालय रे पाठ पढिबा। मुक्त विश्वविद्यालय गोटे साधारण विश्वविद्यालय परी किंतु सामान्य भिन्न। मुक्त विश्वविद्यालय बा ओपन यूनिवर्सिटी र विशेषत्व हला जे एठी जो टीचिंग लर्निंग प्रोसेस अडॉप्ट करा जाए ता टिके भिन्न शैली रे करा जाए। सेही स्नातक बा स्नातकोत्तर डिग्री दिया जाए किंतु जो डिग्री पाइबार पद्धति बा पढ़ीबार जो पद्धति से पद्धति सामान्य भिन्न। एठिकार गोटे विशेषत्व हला जे बयसर सीमा को कोहल करा जाइछि
ପଢ଼ିବାର ଅବଧି ଯେଉଁଟା 2 ବର୍ଷ ବା 3 ବର୍ଷ ଆମର ଥାଏ ତାକୁ ଟିକେ କୋହଳ କରାଯାଇଛି। ଏଠି ପଠନ ସାମଗ୍ରୀ ପିଲାମାନଙ୍କୁ ଦିଆଯାଉଛି, ଗୁଣାତ୍ମକ ପଠନ ସାମଗ୍ରୀ ବା ଷ୍ଟଡି ମେଟେରିଆଲ ପିଲାମାନଙ୍କୁ ଦିଆଯାଉଛି। ପିଲାମାନଙ୍କ ପାଇଁ କଣ୍ଟାକ୍ଟ କ୍ଲାସେସ୍ ଆରମ୍ଭ କରାଯାଉଛି। ଅନଲାଇନ୍ ମାଧ୍ୟମରେ ମଧ୍ୟ ଏଇ କୋଭିଡ ପିରିୟଡରେ ଆମେ ପିଲାମାନଙ୍କୁ ଅନଲାଇନ୍ରେ ଡିଜିଟାଲ ୱେରେ ପିଲାମାନଙ୍କ ପାଖରେ ଘରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ ଏବଂ କାଉନସିଲିଂ ବା ଜେନେରାଲ ସପୋର୍ଟ ଗାଇଡେନ୍ସ ଏଗୁଡ଼ାକ ସବୁ ପିଲାମାନଙ୍କୁ ଅନଲାଇନ୍ ମାଧ୍ୟମରେ ଦିଆଯାଉଛି। ଏବଂ ପିଲାମାନଙ୍କର ପରୀକ୍ଷା କଲେଜ ବା ୟୁନିଭର୍ସିଟିରେ ହେବ UGC ନିୟମ ଅନୁସାରେ। UGC ଯେଉଁଭଳି ଭାବରେ ଗାଇଡଲାଇନ୍ ତିଆରି କରିବ, ଅନ୍ୟ ବିଶ୍ୱବିଦ୍ୟାଳୟ ମାନଙ୍କର ଯେମିତି ପରୀକ୍ଷା ହେବ ଏଠି ମଧ୍ୟ ସେଭଳି ପରୀକ୍ଷା ହେବ। ସୋ ପ୍ରଥମ ଜିନିଷ ସବୁ ପିଲାଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହେଁ ଯେ ଯେତେ କୋର୍ସ ଏଠି ଅଛି, ସ୍ନାତକ ହେଉ ବା ସ୍ନାତକୋତ୍ତର ଅଣ୍ଡର ଗ୍ରାଜୁଏଟ ପୋଷ୍ଟ ଗ୍ରାଜୁଏଟ ପ୍ରୋଗ୍ରାମ ସବୁଗୁଡ଼ାକ UGC ଦ୍ୱାରା ମାନ୍ୟତା ପ୍ରାପ୍ତ। ଏବଂ ମାନ୍ୟତା ପ୍ରାପ୍ତର ଅର୍ଥ ହେଲା ଯେ ଏକ ଡିଗ୍ରୀ ନେଇ ଯଦି ଆପଣମାନେ ଚାକିରି କରିବା ପାଇଁ ଯିବେ ତାହେଲେ ଆପଣମାନେ ଆରାମସେ ଚାକିରି କରିପାରିବେ, ବା ଏ ଡିଗ୍ରୀ ନେଇ ଯଦି ଅନ୍ୟ ବିଶ୍ୱବିଦ୍ୟାଳୟକୁ ଆପଣ ପଢ଼ିବା ପାଇଁ ଯିବେ ତାହେଲେ ମଧ୍ୟ ପଢ଼ିପାରିବେ। ସୋ ଇଟ୍ ଇଜ୍ ଡୁଆଲ ପର୍ପସ୍, ଗୋଟେ ହେଲା ଫର୍ ହାୟର ଏଜୁକେସନ ଫର୍ଦର ଏଜୁକେସନ, ଆଉ ଗୋଟେ ହେଲା ଫର୍ ଦି ପର୍ପସ୍ ଅଫ୍ ଏମ୍ପ୍ଲୟମେଣ୍ଟ। ତେଣୁ କାହା ମନରେ ଶଙ୍କା ରହିବାର ଉଚିତ ନୁହେଁ ଯେ ମୁକ୍ତ ବିଶ୍ୱବିଦ୍ୟାଳୟର ଡିଗ୍ରୀର ମାନ୍ୟତା ଅଛି କି ନାହିଁ, ଯେହେତୁ ଏଇଟା UGC ଦ୍ୱାରା ମାନ୍ୟତା ପ୍ରାପ୍ତ, ଓଡ଼ିଶା ସରକାରଙ୍କ ଦ୍ୱାରା ୟୁନିଭର୍ସିଟିକୁ ତିଆରି କରାଯାଇଛି ଏବଂ ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗ ଅଣ୍ଡରରେ ଏହା କାମ କରୁଛି। ତେଣୁ ୟାର ସମସ୍ତ ଡିଗ୍ରୀ ଡିପ୍ଲୋମା ସାର୍ଟିଫିକେଟ ଓଡ଼ିଶା ସରକାରଙ୍କ ଦ୍ୱାରା, ଭାରତ ସରକାରଙ୍କ ଦ୍ୱାରା ଏବଂ UGC ଦ୍ୱାରା ସ୍ୱୀକୃତି ପ୍ରାପ୍ତ, ମାନ୍ୟତା ପ୍ରାପ୍ତ। ସୋ ସେଟାକୁ ପ୍ରଥମେ ସବୁ ପିଲାମାନେ ମନେ ରଖିବା ଆବଶ୍ୟକ। ଦ୍ୱିତୀୟ ଜିନିଷ ହେଲା ଯେଉଁଟା ମୁଁ କହିଲି ଯେ ଏଠି ବୟସର ଟିକେ କୋହଳ ସୀମା ଅଛି। ନର୍ମାଲି ଆମର ଯେଉଁମାନେ କଲେଜରେ ବା ୟୁନିଭର୍ସିଟିରେ ପଢ଼ୁଛନ୍ତି ତାଙ୍କର ବୟସ 18-23 ବର୍ଷ ଭିତରେ, ବା ଅତି ବେଶୀ ହେଲେ 18-25 ବର୍ଷ ଭିତରେ। କିନ୍ତୁ ଯେଉଁମାନେ ପଢ଼ିବା ପାଇଁ ଚାହୁଁଛନ୍ତି ତାଙ୍କ ବୟସ 25 ହେଇଥାଉ, 30 ହେଇଥାଉ, 50 ହେଇଥାଉ, 60-70 ହେଇଥାଉ, ସେମାନେ ଯଦି ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ତାହେଲେ ସେମାନେ ପଢ଼ିପାରିବେ। ଯେ ଯେଉଁଟାକି ଆମର ପାରମ୍ପରିକ ବିଶ୍ୱବିଦ୍ୟାଳୟ ବା ୟୁନିଭର୍ସିଟିରେ ସେ ପ୍ରୋସେସ୍ ନାହିଁ ବା ସେ ପ୍ରଥା ନାହିଁ। ଆପଣ ଯଦି ଥରେ କଲେଜ ବା ୟୁନିଭର୍ସିଟି ଛାଡ଼ିଦେଲେ ଆଉ ଥରେ ପ୍ରବେଶ କରିବା ପାଇଁ ଆପଣଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ ନାହିଁ, ଏଠି କିନ୍ତୁ ଆପଣମାନଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ। ସୋ ଯେକୌଣସି ବୟସରେ ଯେକୌଣସି ବ୍ୟକ୍ତି ମୁକ୍ତ ବିଶ୍ୱବିଦ୍ୟାଳୟରେ ପଢ଼ିପାରିବେ। ଆଉ ଗୋଟେ ବିଶେଷତ୍ୱ ହେଲା ଯେ ଆପଣ ଯଦି ରେଗୁଲାର ୟୁନିଭର୍ସିଟି ବା କଲେଜରେ ପଢ଼ୁଛନ୍ତି ତାହେଲେ ଆପଣଙ୍କୁ 75% ଆଟେଣ୍ଡାନ୍ସ ମ୍ୟାଣ୍ଡେଟରି। ଯଦି 75% ଆଟେଣ୍ଡାନ୍ସ ନ ରହିଲା ତାହେଲେ ଆପଣଙ୍କୁ କଲେଜ ବା ୟୁନିଭର୍ସିଟିରୁ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆଯିବ ନାହିଁ ଏବଂ ଅଟୋମେଟିକାଲି ଆପଣ ୟୁନିଭର୍ସିଟିରୁ ବାହାରିଯିବେ। ତାର ଅର୍ଥ ହେଲା ଯେ ୟୁ ସୁଡ୍ ବି ଏ ଫୁଲ୍ ଟାଇମ୍ ଷ୍ଟୁଡେଣ୍ଟ ଅଫ୍ ଦି ୟୁନିଭର୍ସିଟି ଅର୍ କଲେଜ। କିନ୍ତୁ ଏଠି ଯେହେତୁ ଆଟେଣ୍ଡାନ୍ସ କମ୍ପଲସରି ନୁହେଁ, କାଉନସିଲିଂ କ୍ଲାସ୍ ଆଟେଣ୍ଡ କରିବା ବାଧ୍ୟତାମୂଳକ ନୁହେଁ, କେବଳ ପ୍ରାକ୍ଟିକାଲ କ୍ଲାସ୍ ଯେଉଁଠି ଅଛି ସେଠି ଆଟେଣ୍ଡାନ୍ସ 70% ବାଧ୍ୟତାମୂଳକ, ବଟ୍ ଅଦରୱାଇଜ୍ ଜେନେରାଲ କୋର୍ସେସ୍ ଥିଓରି କୋର୍ସେସ୍ରେ ଆଟେଣ୍ଡାନ୍ସ ବାଧ୍ୟତାମୂଳକ ନୁହେଁ। ତେଣୁ ଯେଉଁମାନେ ଚାହୁଁଛନ୍ତି ଯେ ଆମେ 75% ଆଟେଣ୍ଡାନ୍ସ କରିପାରିବୁ ନାହିଁ କାହିଁକିନା ଆମର ଅନ୍ୟ ସବୁ କମିଟମେଣ୍ଟ ଅଛି, ଆମେ ଜଣେ ମୁଁ ଅନ୍ୟ କେଉଁଠି ଚାକିରି କରୁଛି ବା ମୁଁ ଜଣେ ହାଉସ୍ ୱାଇଫ୍ ବା ମୁଁ ଜଣେ ଏମ୍ପ୍ଲୟେଡ୍ ଗଭର୍ଣ୍ଣମେଣ୍ଟ ବା ପ୍ରାଇଭେଟ ସେକ୍ଟରରେ ମୁଁ ଏମ୍ପ୍ଲୟେଡ୍ ଅଛି ତେଣୁ ମୁଁ ଏଇଟା କରିପାରିବିନି, ରେଗୁଲାର ୟୁନିଭର୍ସିଟିରେ ପଢ଼ିପାରିବିନି ବା କଲେଜରେ ପଢ଼ିପାରିବିନି, ସେମାନଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଯେ ସେମାନେ ଆସିବେ। ବର୍ତ୍ତମାନ ଗୋଟେ UGC ବଢ଼ିଆ ଜିନିଷ କରିଦେଇଛି ଯେ ରେଗୁଲାର ୟୁନିଭର୍ସିଟିରେ ପଢ଼ିବା ସମୟରେ MA କରନ୍ତୁ ବା BA କରନ୍ତୁ ବା MSc ବା BSc କରନ୍ତୁ ବା MCOM ବା BCOM କରନ୍ତୁ, ସେହି ସମୟରେ ଯଦି ଗୋଟେ ସିମିଲାର କାଇଣ୍ଡ ଅଫ୍ ଡିଗ୍ରୀ ଆପଣ ଅଣ୍ଡର ଗ୍ରାଜୁଏଟ ଲେବୁଲର ବା ପୋଷ୍ଟ ଗ୍ରାଜୁଏଟ ଲେବୁଲର ଡିଷ୍ଟାନ୍ସ ମୋଡ଼ରେ କରିବା ପାଇଁ ଚାହୁଁଛନ୍ତି ସେମ୍ ପିରିୟଡ଼ରେ ସେମ୍ ଡ୍ୟୁରେସନର ଆପଣ କରିପାରିବେ, ଦ୍ୟାଟ୍ ଇଜ୍ କଲ୍ଡ ଡୁଆଲ ଡିଗ୍ରୀ। ସୋ 1 ଡିଗ୍ରୀ ଫ୍ରମ୍ ଏ ରେଗୁଲାର ୟୁନିଭର୍ସିଟି ଆଉ 1 ଡିଗ୍ରୀ ଫ୍ରମ୍ ଓପନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ ୟୁନିଭର୍ସିଟି, ଏଇଟା ସାଇମଲଟେନିୟସ୍ଲି ହେଇପାରିବ। ତେଣୁ ଯେଉଁ ପିଲାମାନେ କଲେଜ ବା ୟୁନିଭର୍ସିଟିରେ ପଢ଼ୁଛନ୍ତି ମୁଁ ସେମାନଙ୍କୁ ସମସ୍ତଙ୍କୁ ଆଡ଼ଭାଇସ୍ କରିବି ଯେ ସମସ୍ତେ କଲେଜ ବା ୟୁନିଭର୍ସିଟିରେ ନିଶ୍ଚିତ ଭାବରେ ପଢ଼ନ୍ତୁ, ମୋର ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, ବିକଜ୍ ଆଇ ଏନକରେଜ୍ ଦେମ୍ ଟୁ ଡୁ ଦାଟ୍, ବଟ୍ ଆଟ୍ ଦି ସେମ୍ ଟାଇମ୍ ଓପନ୍ ୟୁନିଭର୍ସିଟିରେ ମଧ୍ୟ ପଢ଼ନ୍ତୁ।
ଗୋଟେ ଛୋଟ ଏକ୍ଜାମ୍ପଲ୍ ମୁଁ ଦେଉଛି, ଯେଉଁଟାକି ମୁଁ ସବୁବେଳେ ପିଲାମାନଙ୍କୁ କହେ ଯେ ଯଦି ଜଣେ ବିକମ୍ କରୁଛି ତାହେଲେ ସେ ଆରାମସେ ଓପନ୍ ୟୁନିଭର୍ସିଟି ଆସି ବ୍ୟାଚଲର୍ ଇନ୍ ବିଜନେସ୍ ଆଡମିନିଷ୍ଟ୍ରେସନ୍ ବି କରୁ। ଯଦି ଜଣେ ଇଂଲିଶ ଅନର୍ସ ନେବା ପାଇଁ ଚାହୁଁଛି ବା ତାକୁ ଇଂଲିଶ ଅନର୍ସ ମିଳିଲା ନାହିଁ, ଅନ୍ୟ ଅନର୍ସ ମିଳିଲା ବିକଜ୍ ଅଫ୍ ଦି ମେରିଟ୍, ତାହେଲେ ସେଠି ଯେଉଁ ଅନର୍ସ ମିଳିଛି ରେଗୁଲାର କଲେଜରେ ତାକୁ କରନ୍ତୁ, ଓପନ୍ ୟୁନିଭର୍ସିଟି ଇଂଲିଶ ଅନର୍ସରେ ମଧ୍ୟ କୋର୍ସ କରନ୍ତୁ। ଯଦି ଜଣେ ପଲିଟିକାଲ ସାଇନ୍ସରେ ଏମ୍ଏ କରୁଛି ତା ପାଇଁ ଏଠି ପବ୍ଲିକ ଆଡମିନିଷ୍ଟ୍ରେସନ ବା ସୋସିଓଲୋଜି ବା ଇକୋନୋମିକ୍ସରେ ମଧ୍ୟ ଏମ୍ଏ କରିବାର ସୁଯୋଗ ଅଛି। ସୋ ଡୁଆଲ୍ ଡିଗ୍ରୀ ଆଜିର ଦୁନିଆରେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ମାନଙ୍କରେ ଇଟ୍ସ ଏ ଭେରି ପପୁଲାର କନ୍ସେପ୍ଟ। ବଟ୍ ମୁଁ ବହୁତ ଖୁସି ଯେ ଏ ବର୍ଷ UGC ସେ ଗେଟ୍ଟା ଓପନ୍ କରିଛି, ପିଲାମାନେ ରେଗୁଲାର ୟୁନିଭର୍ସିଟି ଆଉ ଓପନ୍ ୟୁନିଭର୍ସିଟିରେ ସେମ୍ ଡ୍ୟୁରେସନ୍ ସେମ୍ ଟାଇମ୍ରେ ଦୁଇଟା ଡିଗ୍ରୀ କରିପାରିବେ। ସୋ ସେ ଯେଉଁ ପ୍ରୋଭିଜନ୍ ବର୍ତ୍ତମାନ UGC କରିଛି, ମୁଁ ଭାବୁଛି ପିଲାମାନେ ଡେଫିନେଟଲି ତାର ଫାଇଦା ନେବେ ଏବଂ ସେ ସୁଯୋଗ ଯଦି ଆପଣ ନେବେ ଫ୍ୟୁଚର୍ରେ ଆପଣଙ୍କ ପାଖରେ ଦୁଇଟା କ୍ୟାରିୟର୍ ରହିବ, ୱେଦର ଆଇ ସୁଡ୍ ପରସ୍ୟୁ ଦିସ୍ ଅର୍ ଆଇ ସୁଡ୍ ପରସ୍ୟୁ ଦିସ୍। ତେଣୁ ଯେଉଁ ପ୍ରୋଭିଜନ୍ ବର୍ତ୍ତମାନ UGC ର ଏ ବର୍ଷଠୁ ଆରମ୍ଭ ହେବାକୁ ଯାଉଛି, ମୁଁ ଭାବୁଛି ସବୁ ପିଲାମାନେ ସେଟାକୁ ଭଲ ଭାବରେ ଜାଣିବା ପାଇଁ ଚେଷ୍ଟା କରିବେ, ଭଲ ଭାବରେ ଜାଣିବେ। ପିଲାମାନଙ୍କ ମନରେ ଓଭିଅସ୍ଲି ପ୍ରଶ୍ନ ଆସିପାରେ ଯେ ଆମେ ଗୋଟେ ସେସନ୍ରେ ଦୁଇଟା ଡିଗ୍ରୀ କରିବୁ, ଆମେ CLC ଆମର ଯେଉଁ ମାର୍କସିଟ୍ ବା କଲେଜ ଲିଭିଂ ସାର୍ଟିଫିକେଟ୍ ବା ଆମର ଡିଗ୍ରୀ ଏଗୁଡ଼ାକ ତ ଆମେ ୟୁନିଭର୍ସିଟିରେ ଦେଇଦେବୁ, ଫେର ଓପନ୍ ୟୁନିଭର୍ସିଟି ଆମେ କ'ଣ ଦେବୁ? ଓପନ୍ ୟୁନିଭର୍ସିଟିରେ ଆପଣଙ୍କୁ ଏଗୁଡ଼ାକ ସବୁ ଓରିଜିନାଲ ଅପଲୋଡ୍ କରିବାକୁ ପଡ଼ିବ ଆମ ୱେବସାଇଟ୍। ଆପଣଙ୍କର ଆମେ ଡିଗ୍ରୀ ବା ସାର୍ଟିଫିକେଟ୍ ବା ମାର୍କସିଟ୍ ଆମ ପାଖରେ ପ୍ରିଜର୍ଭ ରଖିବୁ ନାହିଁ, ତେଣୁ ଆପଣମାନେ ଆରାମସେ ରେଗୁଲାର ୟୁନିଭର୍ସିଟିରେ ସେ ଡିଗ୍ରୀ ଡିପ୍ଲୋମା ସାର୍ଟିଫିକେଟ୍ ଦିଅନ୍ତୁ, ବଟ୍ ଆମ ପାଖରେ ତାର ଓରିଜିନାଲଟା କେବଳ ଆମ ୱେବସାଇଟ୍ରେ ଅପଲୋଡ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର କୌଣସି ଡିଗ୍ରୀ ଡିପ୍ଲୋମା ଆମ ପାଖରେ ରହିବ ନାହିଁ। ପିଲାମାନେ ପ୍ରଶ୍ନ କରୁଛନ୍ତି ଯେ ସାର୍ ମାଇଗ୍ରେସନ୍ ସାର୍ଟିଫିକେଟ୍ ତ ଆମେ ରେଗୁଲାର ୟୁନିଭର୍ସିଟି ଦେବୁ, ଓପନ୍ ୟୁନିଭର୍ସିଟି ବି ମାଇଗ୍ରେସନ୍ ସାର୍ଟିଫିକେଟ୍ର ଆବଶ୍ୟକତା ଅଛି କି? ନା, ଓପନ୍ ୟୁନିଭର୍ସିଟି ମାଇଗ୍ରେସନ୍ ସାର୍ଟିଫିକେଟ୍ର ଆବଶ୍ୟକତା ନାହିଁ। ତେଣୁ ଆପଣଙ୍କୁ ଓରି ହେବାର କୌଣସି କାରଣ ନାହିଁ, ଆରାମସେ ଆପଣ ରେଗୁଲାର ୟୁନିଭର୍ସିଟି ବା ଓପନ୍ ୟୁନିଭର୍ସିଟିରେ ଦୁଇଟା ଡିଗ୍ରୀ ସାଇମଲଟେନିୟସ୍ଲି ସେମ୍ ଡ୍ୟୁରେସନ୍ରେ ସେମ୍ ଏକାଡେମିକ୍ ସେସନ୍ରେ କରିପାରିବେ। ଆଉ ଗୋଟେ ବିଶେଷତ୍ୱ ହେଲା ଯେ ଓପନ୍ ୟୁନିଭର୍ସିଟିରେ ଆପଣମାନଙ୍କୁ ଅତି କମ୍ ପଇସାରେ ପଢ଼ିବାର ସୁଯୋଗ ମିଳେ, କାହିଁକିନା ଆମର ମ୍ୟାଣ୍ଡେଟ୍ ହେଉଛି ଟୁ ପ୍ରୋଭାଇଡ୍ ୟୁ ଆଫୋର୍ଡେବଲ୍ ଏଜୁକେସନ୍ ୱିଦାଉଟ୍ କମ୍ପ୍ରମାଇଜିଂ କ୍ୱାଲିଟି। ତେଣୁ ଗୁଣାତ୍ମକ ଶିକ୍ଷା ଅଳ୍ପ ପଇସାରେ କେମିତି ପିଲାମାନଙ୍କ ପାଖରେ ପହଞ୍ଚିବ ସେଇଟା ମଧ୍ୟ ଆମର ଗୋଟେ ଉଦ୍ଦେଶ୍ୟ, ସରକାରଙ୍କର ଉଦ୍ଦେଶ୍ୟ ଏବଂ ଭାରତ ସରକାରଙ୍କର, ଓଡ଼ିଶା ସରକାରଙ୍କର, ସମସ୍ତଙ୍କର ଉଦ୍ଦେଶ୍ୟ ଯେ ଆକ୍ସେସ୍ ଟୁ ଏଜୁକେସନ୍ କେମିତି ରହିବ ଏବଂ ସବୁ ପିଲାମାନେ କେମିତି ପଢ଼ିପାରିବେ। ରେଗୁଲାର ୟୁନିଭର୍ସିଟିରେ ଆପଣ ୟୁନିଭର୍ସିଟିକୁ ଆସୁଛନ୍ତି, କଲେଜ ହଷ୍ଟେଲରେ ରହୁଛନ୍ତି ବା ମେସ୍ରେ ରହୁଛନ୍ତି, ପାଠ ପଢ଼ୁଛନ୍ତି, ଏଠି ମେସ୍କୁ ବା ହଷ୍ଟେଲକୁ ଆସିବା ଦରକାର ନାହିଁ। ପର୍ଟିକୁଲାରଲି ମୁଁ ଝିଅମାନଙ୍କ କେସ୍ରେ କହୁଛି, ଯେଉଁଠିକି ଆମର ଟିକେ ସିକ୍ୟୁରିଟିର ବି ପ୍ରୋବ୍ଲେମ୍ ରହେ, ରହିବାର ବି ପ୍ରୋବ୍ଲେମ୍ ରହେ ଏବଂ ପିଲାମାନଙ୍କର ଗୋଟେ ଆଙ୍ଗଜାଇଟି ରହେ, ପ୍ୟାରେଣ୍ଟସ୍ଙ୍କର ଗୋଟେ ଆଙ୍ଗଜାଇଟି ରହେ, ଏସବୁ ଜିନିଷ ଏଠି କିଛି ନାହିଁ। ଘରେ ରହି ଆମର ଓଡ଼ିଶାରେ ପ୍ରାୟ 55 ଜାଗାରେ ଷ୍ଟଡି ସେଣ୍ଟର ଅଛି, ସବୁ ଭଲ ଭଲ କଲେଜରେ, ସବୁ ଡିଷ୍ଟ୍ରିକ୍ଟରେ ଷ୍ଟଡି ସେଣ୍ଟର ଅଛି। ସୋ ୟୁ କ୍ୟାନ୍ ଚୁଜ୍ ଏନି ଷ୍ଟଡି ସେଣ୍ଟର ଇନ୍ ଓଡ଼ିଶା ଏବଂ ସେଠି ବସିକିରି ଆରାମସେ ଆପଣ ଯେଉଁ ମେଟେରିଆଲ ଆପଣଙ୍କ ଘରକୁ ଯିବ ବାଇ ରେଜିଷ୍ଟର୍ଡ ପୋଷ୍ଟ, ସେ ମେଟେରିଆଲକୁ ଆପଣ ଆରାମସେ ପଢ଼ିବେ। ସଣ୍ଡେ ଦିନ ଯଦି କ୍ଲାସ୍ ହେବ, ବର୍ତ୍ତମାନ ତ COVID-19 ସମସ୍ତଙ୍କ ମୁଣ୍ଡରେ ଏମିତି ପଶିଛି ଯେ ଆମେ କଲେଜକୁ ବନ୍ଦ କରି ରଖିଛେ, ୟୁନିଭର୍ସିଟିକୁ ବନ୍ଦ କରି ରଖିଛେ, ତେଣୁ ମୁଁ ପ୍ରସ୍ତୁତ ହେଇକି ରହିଛି ପିଲାମାନଙ୍କ ଘରେ ଘରେ ଶିକ୍ଷାକୁ ପହଞ୍ଚାଇବା ଅନଲାଇନ୍ ମାଧ୍ୟମରେ ପିଲାମାନଙ୍କୁ ପଢ଼ିବା ପାଇଁ। ସବୁ ପିଲାମାନେ ଭାବୁଥିବେ ଯେ ସାର୍ ଆମ ପାଖରେ ଆଣ୍ଡ୍ରଏଡ୍ ଫୋନ୍ ନାହିଁ କି ଆମ ପାଖରେ ଇଣ୍ଟରନେଟ୍ କନେକ୍ଟିଭିଟି ନାହିଁ ବା ଆମ ପାଖରେ ଇଲେକ୍ଟ୍ରିସିଟି ନାହିଁ, କିଛି ଅସୁବିଧା ନାହିଁ। ତାର ସବୁ ଗୁଡ଼ାକର ବନ୍ଦୋବସ୍ତ କରାଯାଇଛି ଏବଂ ପିଲାମାନେ କେମିତି ଶିକ୍ଷାରୁ ବଞ୍ଚିତ ହେବେ ନାହିଁ ତାର ମଧ୍ୟ ବ୍ଲୁ ପ୍ରିଣ୍ଟ ତିଆରି କରି ରଖାଯାଇଛି। ସୋ ସେଟାକୁ ୟୁନିଭର୍ସିଟି ଉପରେ ଛାଡ଼ି ଦିଅନ୍ତୁ ବା ଆମ ଉପରେ ଛାଡ଼ି ଦିଅନ୍ତୁ, ନିଶ୍ଚିତ ଭାବରେ ଇଣ୍ଟରନେଟ୍ 24 ଆୱାର୍ସର ଆବଶ୍ୟକତା ନାହିଁ। ଆପଣଙ୍କ ପାଖରେ ମେଟେରିଆଲ
को आमे रजिस्टर्ड पोस्ट रे पठेबु जो काउंसलिंग क्लास हो ताको आमे आमर वेबसाइट रे अपलोड करबु आम पाखरे मोबाइल ऐप अछि एवं से मोबाइल ऐप रे मध्ये पिलाकर अपलोड हो जो समय रे आपन को लिंक मिलला बा नेटवर्क आपन कर अवेलेबल हला बा इंटरनेट कनेक्टिविटी मिलला केवल सेही समय रे आपन ताको डाउनलोड करके निज पाखरे रखिबे सेति ता परे आपन कर इंटरनेट रे आवश्यकता नै सो ये सब जिनस अति कम पैसा रे आपण माने टिके जदि डिटरमिनेशन रखिबे पाठ पढ़ा पई निश्चित भाव रे आपण माने पाठ पढ़ परिबे एवं जदि कोनसे असुविधा हला यूनिवर्सिटी आपण को सहाय्य करबा पई प्रस्तुत अछि सो क्वालिटी स्टडी मटेरियल ऑनलाइन काउंसलिंग रिलैक्स्ड एंट्री रूल्स एगुडा सब ओपन एंड डिस्टेंस लर्निंग रो विशेषत्व एवं खास कर ओडिसा रे जो ओडिसा राज्य मुक्त विश्वविद्यालय रहिछि এটা আৰু এটা বিশেষত্ব হ'ল যে আপোনাৰ পৰীক্ষা ওড়িয়া মাধ্যমৰে মধ্য দি পাৰে বহুত পিলাৰ মনৰে প্ৰব্লেম ৰ'চি ছাৰ মোৰ ইংলিছৰে টিকে অসুবিধা হ'চি মই টিকে ইংলিছৰে কমফৰ্টেবল ফিল কৰি পাৰনি মই ইংলিছৰে লিখিব পাই বাধ্য কি মই এই সমস্ত কৈ দিব চাহে এনকৰেজ মই কৰোঁচি ডেফিনেটলি আপোনাৰ ইংলিছৰে ফ্ল'লেছ ইংলিছ লিখক কিন্তু যোন মানকৰ সে প্ৰব্লেম ৰ'চি সেমানে নিশ্চিত তুৰন্ত ସେମାନେ ଓଡ଼ିଆରେ ଲେଖିପାରିବେ ଯେମିତିକି ଆପଣଙ୍କର ପଲିଟିକାଲ ସାଇନ୍ସ ହେଲା ହିଷ୍ଟ୍ରି ହେଲା ସୋସିଓଲୋଜି ହେଲା ଏସବୁ ଜିନିଷରେ ପିଲାମାନେ ମିଡ଼ିୟମ ଇଂଲିଶରେ ବି ଲେଖିପାରିବେ ଓଡ଼ିଆରେ ଲେଖିପାରିବେ ରୁରାଲ ଡେଭଲପମେଣ୍ଟ ହେଲା ଜର୍ଣ୍ଣାଲିଜମ ମାସ୍ କମ୍ୟୁନିକେସନ ହେଲା ଏସବୁ ପ୍ରୋଗ୍ରାମ ଯେଉଁଗୁଡ଼ାକ ଅଛି ପିଲାମାନେ ଆରାମସେ ସେଥିରେ ଯେଉଁଟା କମ୍ଫର୍ଟେବୁଲ ଲାଙ୍ଗୁଏଜ ଫିଲ୍ କରିବେ ସବୁବେଳେ ମୁଁ ଭାବେ ଯେ ଲାଙ୍ଗୁଏଜ ସୁଡ୍ ନଟ୍ ବି ଏ ବ୍ୟାରିୟର ଟୁ ଆକ୍ୱାୟାର ନଲେଜ এটা নলেজ সোসাইটি নলেজ সোসাইটি রে কেবল ইংলিশ রে হি আমি পড়লে যাই করে আমার নলেজ বড়িব যো মানক মনরে সে ধারণা আছে মু সেটা কো প্রান্ত ধারণা বলি ভাবে ওড়িয়া মাধ্যম ওড়িয়া রে পড়িবা বা ওড়িয়া রে ভাল ভাব রে লেখিবা এটা কো মু সবলে এনকারেজ করে এবং ওড়িশা পিলা কো মধ্যে মোর সে মেসেজ রইব যে ইংলিশ রে পড়ন্তু বা ওড়িয়া রে পড়ন্তু ইংলিশ রে লেখন্তু বা ওড়িয়া রে লেখন্তু যোথরে আপন কমফর্টেবল ফিল করছন্তি বিকজ ওড়িয়া ইজ ইওর মাদার টং ସେଣୁ ସେଠାର କୌଣସି ପ୍ରତିବନ୍ଧକ ନାହିଁ ଆଉ ଗୋଟେ ଜିନିଷ ମଧ୍ୟ ଏଠି ମୁଁ ପିଲାମାନଙ୍କୁ କହିବି ଯେଉଁମାନେ ତପସିଲଭୁକ୍ତ ଜାତି ତପସିଲଭୁକ୍ତ ଉପଜାତି ଏବଂ ଆମର ଯେଉଁମାନେ ସାମାଜିକ ବା ଆର୍ଥିକ ସ୍ତରରେ ନିମ୍ନ ଶ୍ରେଣୀରେ ଯେଉଁମାନଙ୍କୁ ଆମେ ଓବିସି କହୁଛେ ସେମାନଙ୍କ ପାଇଁ ମଧ୍ୟ ଓଡ଼ିଶା ସରକାରଙ୍କ ତରଫରୁ ଫି ରିଏମ୍ବର୍ସମେଣ୍ଟର ପ୍ରୋଭିଜନ ଅଛି ଏବଂ ସେମାନଙ୍କୁ ମଧ୍ୟ ଆମର ସ୍କଲାରସିପ୍ର ପ୍ରୋଭିଜନ ଅଛି ଓଡ଼ିଶା ଭାରତ ସରକାର ଓଡ଼ିଶା ସରକାର ସେସବୁ ବ୍ୟବସ୍ଥା କରିଛନ୍ତି ଏବଂ ଏଇଟା ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ଏଠି ମଧ୍ୟ ସବୁ ପିଲାମାନେ ସେ ସ୍କଲାରସିପ୍ ପାଇବେ ଯେଉଁମାନେ କନଷ୍ଟ୍ରକ୍ସନ୍ ୱାର୍କର ସବୁ ପିଲାମାନେ ଯେଉଁମାନେ କେନ୍ଦୁ ଲିଭ୍ କଲେକ୍ସନ୍ ଯେଉଁମାନେ କରୁଛନ୍ତି ପ୍ୟାରେଣ୍ଟସ୍ ବା ଇଏ ମାନେ ତାଙ୍କର ପିଲାମାନେ ଏବଂ ଅନ୍ୟ ସେଣ୍ଟ୍ରାଲ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯେଉଁମାନଙ୍କ ପାଇଁ ଫି ରିଏମ୍ବର୍ସମେଣ୍ଟ ବା ସ୍କଲାରସିପ୍ର ରେସ୍ପେକ୍ଟିଭ ଅର୍ଗାନାଇଜେସନ୍ ମାନେ ସେମାନଙ୍କ ପାଇଁ ଫି ଏକ୍ଜାମସନ୍ ବା ସ୍କଲାରସିପ୍ର ବ୍ୟବସ୍ଥା କରିଛନ୍ତି ସେମାନେ ସବୁ ସେ ଫ୍ୟାସିଲିଟିଜ ଗୁଡ଼ାକ ପାଇବେ କିନ୍ତୁ ଏଠି ଗୋଟେ ଜିନିଷ ମୁଁ କହିବା ପାଇଁ ଚାହେଁ ଯେ ଯେଉଁଟା ମାଷ୍ଟର ଡିଗ୍ରୀ ଦ୍ୟାଟ୍ ଇଜ୍ ଟୁ ଇୟର୍ ଡ୍ୟୁରେସନ୍ ଯଦି କିଏ ପିଲା ଭାବୁଥିବେ ଯେ ଛଅ ମାସରେ ଆମେ ଡିଗ୍ରୀ କମ୍ପ୍ଲିଟ୍ କରିଦେବୁ ସେସବୁ ଜିନିଷ ଏଠି ସମ୍ଭବ ନୁହେଁ ମିନିମମ୍ ଟୁ ଇୟର୍ସ ବଟ୍ ମ୍ୟାକ୍ସିମମ୍ ଫାଇଭ୍ ଇୟର୍ସ ଆମେ ସେ ଫ୍ଲେକ୍ସିବିଲିଟି ପିଲାମାନଙ୍କୁ ଦେଉଛୁ ଅତି କମ୍ରେ ଦୁଇ ବର୍ଷରେ ଗୋଟେ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିପାରିବେ ବା ଯେଉଁମାନେ କରିପାରିଲେନି ବିକଜ୍ ସେମାନଙ୍କର ଅନ୍ୟ ପ୍ରକାରର ଏନ୍ଗେଜମେଣ୍ଟ ଅଛି ଲାଇଫ୍ରେ ସେମାନେ ଚାହିଁଲେ ୱିଦାଉଟ୍ ପେଇଙ୍ଗ ଏନି ଆଡ଼ିସନାଲ୍ ଫି ଟୁ ଦି ୟୁନିଭର୍ସିଟି ସେମାନେ ପାଞ୍ଚ ବର୍ଷରେ କରିପାରିବେ ସିମିଲାର୍ଲି ଗୋଟେ ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମ୍ ଯେଉଁଟା ସ୍ନାତକ ଡିଗ୍ରୀ ଯେଉଁଟାର ମିନିମମ୍ ଡ୍ୟୁରେସନ୍ ହେଉଛି ତିନି ବର୍ଷ ସେଟାକୁ ପିଲାମାନେ ଚାହିଁଲେ ଛଅ ବର୍ଷ ଭିତରେ କମ୍ପ୍ଲିଟ୍ ସୋ ପ୍ରତି ବର୍ଷ ପିଲାମାନେ ଇନଷ୍ଟଲମେଣ୍ଟରେ ଫି ଦେଉଛନ୍ତି ଆଟ୍ ଏ ଟାଇମ୍ ଫି ଦେଉନାହାନ୍ତି ସୋ ଇନଷ୍ଟଲମେଣ୍ଟରେ ମନେ କରନ୍ତୁ ଜଣେ ବି ଏ ପଲିଟିକାଲ ସାଇନ୍ସ କରୁଛି ଫି ଇଜ୍ 3000 ରୁପିଜ୍ ପର୍ ଆନମ୍ ଏବଂ ଟୋଟାଲ ଫି ଇଜ୍ 9000 ରୁପିଜ୍ ତିନି ବର୍ଷରେ ତେଣୁ ଆପଣ ପ୍ରତି ବର୍ଷ ରେଜିଷ୍ଟ୍ରେସନ୍ କରିଚାଲିବେ ପ୍ରତି ବର୍ଷ ଆମକୁ ବର୍ଷରେ ଥରେ 3000 ଟଙ୍କା ଦେବେ ସିମିଲାର୍ଲି ଯଦି ଆପଣ ଏମ୍ଏ ପଲିଟିକାଲ ସାଇନ୍ସ ଏମ୍ଏ ହିଷ୍ଟ୍ରି ବା ସୋସିଓଲୋଜି ବା ଇକୋନୋମିକ୍ସ କରୁଛନ୍ତି ତାହେଲେ ପ୍ରତି ବର୍ଷର ଫି ହେଉଛି 5000 ଟଙ୍କା ଏବଂ ସେ 5000 ଟଙ୍କା ଭିତରେ ଆପଣମାନଙ୍କର ବହି ଏବଂ ଆପଣମାନଙ୍କର କ୍ଲାସ୍ ବ୍ୟବସ୍ଥା ଏଗୁଡ଼ାକ ସବୁ ୟୁନିଭର୍ସିଟି ତରଫରୁ ଫ୍ରିରେ କରାଯିବ କେବଳ ପରୀକ୍ଷା ଦେବା ସମୟରେ ଆପଣଙ୍କୁ ଗୋଟେ ନୋମିନାଲ୍ ଫି ପର୍ କୋର୍ସ 100 ଟଙ୍କା ହିସାବରେ ୟୁନିଭର୍ସିଟିକୁ ଦେବାକୁ ପଡ଼ିବ ଅଦରୱାଇଜ୍ ଅନ୍ୟ କୌଣସି ଫି ୟୁନିଭର୍ସିଟି ପିଲାମାନଙ୍କ ଠାରୁ ଚାର୍ଜ କରେ ନାହିଁ ସୋ ଏତେ କମ୍ ପଇସାରେ ଗୋଟେ କ୍ୱାଲିଟି ଏଜୁକେସନ୍ ୱିଥ୍ ଫୁଲ୍ ଷ୍ଟଡି ମେଟେରିଆଲ
ହୁଏତ କୌଣସି ୟୁନିଭର୍ସିଟି ଆପଣମାନଙ୍କୁ କେବେ ହେଲେ ଦେବ ନାହିଁ, କେବଳ ମୁକ୍ତ ବିଶ୍ୱବିଦ୍ୟାଳୟ ଛଡ଼ା। ତେଣୁ ଯେହେତୁ ବର୍ତ୍ତମାନ ଆମର ଆଡମିସନ ପ୍ରୋସେସ ଚାଲିଛି, ଅନଲାଇନ ପୋର୍ଟାଲ ଓଡ଼ିଶା ଓପନ ୟୁନିଭର୍ସିଟିର ମୁକ୍ତ ଅଛି। ଆମର ୱେବସାଇଟ ଆଡ୍ରେସ ହେଲା www.osou.ac.in ଏବଂ ସେଠିକି ଗଲେ ଆପଣମାନେ ଆମର ୱେବସାଇଟକୁ ଯିବେ ଏବଂ ୱେବସାଇଟରେ ଅନଲାଇନ ଆଡମିସନ ଲେଖା ହେଇଛି ଏବଂ ଅନଲାଇନ ଆଡମିସନ ପୋର୍ଟାଲକୁ ଗଲେ ଆପଣ ଆରାମସେ ଆପଣଙ୍କର ବେସିକ ଇନଫର୍ମେସନ ଏଣ୍ଟର କରିବେ। ଆପଣଙ୍କର ଯେଉଁଗୁଡ଼ାକ ମାର୍କସିଟ୍, ଓରିଜିନାଲ ମାର୍କସିଟ୍ ଅଛି ବା ଆପଣଙ୍କର ଫଟୋଗ୍ରାଫ, ଆପଣଙ୍କର ସିଗ୍ନେଚର, ଏଗୁଡ଼ାକୁ ସବୁ ଆପଣ ଅପଲୋଡ଼ କରିବେ ଏବଂ ଫାଇନାଲି ଆପଣ ଅନଲାଇନରେ ଆଇଦର କ୍ରେଡିଟ୍ କାର୍ଡ ବା ଡେବିଟ୍ କାର୍ଡରେ ଆପଣ ପେମେଣ୍ଟ କରିବେ ବର୍ଷକର ଫି। ଏବଂ ୱାନ୍ସ ୟୁ ପେ ଦି ଫି ଏବଂ ସବମିଟ୍ ୟୋର ଆପ୍ଲିକେସନ ଫର୍ମ, ଆପଣଙ୍କର ଆପଣଙ୍କୁ ଦେଖେଇବ ଯେ ଆପଣଙ୍କର ଆଡମିସନ ହେଇଗଲା। ତାପରେ ଆମେ ଆପଣଙ୍କର ଆଡମିସନ ଫର୍ମକୁ ସ୍କ୍ରୁଟିନି କରିବୁ ଏବଂ ସ୍କ୍ରୁଟିନି କରି ଯଦି ଆମେ ଦେଖିଲୁ ଯେ ଆପଣମାନେ ଠିକ୍ ଭାବରେ ଫି ଦେଇଛନ୍ତି, ଆପଣଙ୍କର ଫଟୋଗ୍ରାଫ ଅପଲୋଡ଼ କରିଛନ୍ତି, ଆପଣଙ୍କର ପର୍ସନାଲ ଇନଫର୍ମେସନ ଗୁଡ଼ାକ ସବୁ ଠିକ୍ ଭାବରେ ଦେଇଛନ୍ତି, ଆପଣଙ୍କର ଯେଉଁଟା ଇଲିଜିବିଲିଟି ପାଇଁ ଯେଉଁ ସାର୍ଟିଫିକେଟ ବା ମାର୍କସିଟ ଅପଲୋଡ଼ କରିବା କଥା ସେଇଟା ସବୁ କରିଛନ୍ତି, ତାହେଲେ ଆମେ ଆପଣଙ୍କୁ ଆଡମିସନ କନଫର୍ମେସନ ଦେଉ। ଏବଂ ଯେମିତି ଆଡମିସନ କନଫର୍ମେସନ ଆମ ତରଫରୁ ଯିବ, ଆମେ ତାର 15 ଦିନ ଭିତରେ ଆପଣଙ୍କୁ ଅନଲାଇନରେ ଆପଣଙ୍କର ଇମେଲକୁ ଆମେ ଆପଣଙ୍କର ଷ୍ଟଡି ମେଟେରିଆଲ ପଠାଇବୁ ଏବଂ ସମସ୍ତଙ୍କର ଆଡମିସନ ସରିଲା ପରେ ଆମେ ଆପଣଙ୍କୁ ଷ୍ଟଡି ସେଣ୍ଟରରେ ଆଟାଚ କରିବୁ ଏବଂ ପ୍ରିଣ୍ଟେଡ୍ ଷ୍ଟଡି ମେଟେରିଆଲ ମଧ୍ୟ ଆମେ ବାଇ ପୋଷ୍ଟ ରେଜିଷ୍ଟର୍ଡ ପାର୍ସଲ ଆପଣଙ୍କର ଘର ଆଡ୍ରେସରେ ଦେବୁ। ତେଣୁ ଯେଉଁ ପର୍ସନାଲ ଇନଫର୍ମେସନ ଦେବେ ଇନକ୍ଲୁଡିଂ ୟୋର ପର୍ସନାଲ ଆଡ୍ରେସ, କରସ୍ପଣ୍ଡିଂ ଆଡ୍ରେସ, ସେଇଟା ମଧ୍ୟ ଆପଣ ଠିକ୍ ଭାବରେ ଆମକୁ ଯେମିତି ଦିଅନ୍ତି ତାର ପ୍ରୟାସ କରିବେ। ଏବଂ ପୁନର୍ବାର ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ତରଫରୁ ମୁଁ ସବୁ ବିଦ୍ୟାର୍ଥୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି ମୁକ୍ତ ବିଶ୍ୱବିଦ୍ୟାଳୟକୁ ଏବଂ ମଧ୍ୟ ଆସ୍ୟୁରାନ୍ସ ୟୁନିଭର୍ସିଟି ତରଫରୁ ଦେଉଛି, ୱି ଆର୍ ରେଡି ଟୁ ପ୍ରୋଭାଇଡ୍ ୟୁ କ୍ୱାଲିଟି ହାୟର ଏଜୁକେସନ୍ ଆଟ୍ ୟୋର ଡୋର୍ ଷ୍ଟେପ୍। ଥ୍ୟାଙ୍କ ୟୁ ଭେରି ମଚ୍।